ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରକାଶ ମହାତି ପୁଣି ଏକ ନୂତନ କବିତା ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଗ୍ରାମ ଭାଇକିନଗର, ଜିଲ୍ଲା ଦେବକ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅଛି। ଯଥାର୍ଥରେ କହିବାକୁ ଗଲି ସୃଷ୍ଟିର ସମସ୍ତ ଲାଳିତ୍ୟ ଏବଂ ସୁକୁମାର୍ଥ୍ୟର ରତ୍ନଭଣ୍ଡାର ହେଉଛନ୍ତି ମା। ତେଣୁ ମାକୁ ଆମେ ଭଗବାନ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଂରାଜୀରେ ଏକ ପ୍ରଭାବ ଅଛି, ଇଟ୍ ହାଜ୍ ବିନ୍ ଟୁ ରାଇଟ୍ଲି ସେଡ୍ ଦ୍ୟାଟ୍ ଗଡ୍ କୁଡ୍ ନଟ୍ ବି ଏଭ୍ରିୱେୟାର୍ ଆଣ୍ଡ ଦେୟାରଫୋର୍ ହି ମେଡ୍ ମଦର। ଭଗବାନ ସମସ୍ତ ପରିବାରରେ ବିରାଜମାନ କରିପାରିବେ ନାହିଁ ବୋଲି ସମସ୍ତଙ୍କ ପରିବାରରେ ମା ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସ୍ୱର୍ଗତ ମାଳତୀ ମାଝି ମୋ ମା ଆଜି ମୋ ନିକଟରେ ନାହାନ୍ତି। ତାଙ୍କ ପ୍ରତି ମୋର କବିତା ମା। ଜହ୍ନର ଜୋଛନ ଯେତିକି ହିମାଳ ତା ସାତ ସିଣା କାନି ତାଠୁ ଶୀତଳ ରୋଗ ବୈରାଗେ ଓଷନିଦାନ ତା ପରସ ସଙ୍ଗେ ନୁହେଁ କେ ସମାନ ଯେତେ ଖାଇଲେ ବି ଲାଗେ ନା ସୁଆଦ ଖଟ ପଲଙ୍କରେ ଆସେ ନା ତନି ମନେ ପଡ଼େ ତାର ଶାଗ ଓ ପଖାଳ ସେଜ ପାଲଟା ତା ଝୁଲଣାର କୋଳ କୋଟିଏ ମଣିଷ ଦୁନିଆରେ ସିନା ଏକାଏକା ଲାଗେ ତା ମମତା ବିନା ଢାକି ଦେଲେ ମୋତେ ବାଇଆର ଧନ ତୁଛ ହୋଇଯାଏ ରାଜର ଆସନ ଏନ୍ତୁଡ଼ିରୁ ଜୁଇ ଗଣିଲେ ସେ ଦିନ ସରେ ନାମ ମମତା ତୁରେ ନାମ ମନ ଆପଦେ ବିପଦେ ବନ୍ଧୁ ସଖସିନା ସରେ ନାହିଁ ଦୁଃଖ ତାପଣ ତବିନା ଥିଲେ ଥାଉ ପଛେ ଅମାପର ଧନ କେହି ନୁହେଁ ସରି ମୋ ମାର ସମାନ କେହି ନୁହେଁ ସରି ମୋ ମାର ସମାନ।